ମାସ ଜଙ୍ଗଲ ସାରା ମୁସୁମୁସିଆ ଖରା ବିଛାଇ ହୋଇ ପଡ଼ିଥାଏ। ଚାରିଆଡ଼େ ଶାଗୁଆ ରଙ୍ଗରେ ସୁନ୍ଦର ଦେଖାଯାଉଥାଏ। ସେହି ଖରାରେ ଗୋଟିଏ ଠେକୁଆ ମନ ଖୁସିରେ ଖରା ଖାଉଥାଏ। ହଠାତ୍ ଡବ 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 ଶବ୍ଦ ହେଲା। ଠେକୁଆ ଛୁଆଟି ଡରିଗଲା। ଆର ଦୁଇ କାନ ଦୁଇଟା ଆଉ ଠିଆ ହେଲା। ଦୁଇ ଟିକି ଟିକି ଆଖିରେ ଆଖି ଝୁଲୁ ଝୁଲୁ କରି ଏପଟ ସେପଟ ଅନେଇଲା। ତାକୁ ହେଲେ କିଛି ଦେଖାଗଲା ନାହିଁ। ଟିକେ ବେଳେ ପୁଣି ଜୋରରେ ଡବ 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 ହେଲା। ତାପରେ ଠେକୁଆ ଛୁଆଟି ଛାନିଆ ହୋଇ ଘର ଆଡ଼କୁ ଧାଇଁଲା। ମା ପାଖରେ ପହଞ୍ଚି ମାକୁ ଭିଡ଼ି ଧରିଲା। ମା କହିଲେ କ'ଣ ହେଲା ଚାଲ ଦେଖିବା। ତାପରେ ଜଣେ ଲୋକ ବଜା ବଜାଇ କହୁଥାଏ, ଶୁଣ ଶୁଣ ଶୁଣ, ଆସନ୍ତାକାଲି ମହାରାଜ କଂସ ଧନୁଯାତ୍ରା ଆୟୋଜନ କରୁଛନ୍ତି। କୃଷ୍ଣ ବଳରାମ ଯାତ୍ରା ଦେଖି ଆସିବେ। ସମସ୍ତ ଜଙ୍ଗଲବାସୀ ଯାତ୍ରା ଦେଖି ଆସିବେ। ଡବ୍ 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 ଡବ୍। ତହିଁଆର ଦିନ ସକାଳୁ ସକାଳୁ ଗାଧୋଇ ପାଧୋଇ ନୂଆ ଜାମା ପିନ୍ଧି ସମସ୍ତେ ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ବାହାରିଲେ। ସେମାନେ କିଛି ସମୟ ପରେ ମହାରାଜ କଂସ ପାଖରେ ପହଞ୍ଚିଗଲେ। ତାପରେ ଦେଖିଲେ ମଣ୍ଡପର ଗୋଟିଏ କଡ଼ରେ ଚଢ଼େଇଙ୍କ ବସିବା ପାଇଁ ମଞ୍ଚ ବ୍ୟବସ୍ଥା ହୋଇଛି। ତା ଦୁଇ ଆସନରେ ମନ୍ତ୍ରୀ ଓ କୋଟୁଆଳ ବସିବା ବ୍ୟବସ୍ଥା ହୋଇଛି। କୃଷ୍ଣ ବଳରାମ ଆସିଲେ। ଧନୁଯାତ୍ରା ଆରମ୍ଭ ହେଲା। ବଡ଼ ବଡ଼ ବୀରମାନେ ଧନୁ ଗୁଣ ବାନ୍ଧିବା ପାଇଁ ଆସିଲେ। ହେଲେ ଧନୁ ଉଠାଇ ପାରିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ତାପରେ କୃଷ୍ଣ ବଳରାମ ଧନୁକୁ ନମସ୍କାର କରି ବାମ ହାତରେ ଉଠାଇ ଦେଲେ। ତାପରେ ଗୁଣ ବାନ୍ଧିବା ପରେ ଧନୁଟି ଭାଙ୍ଗିଗଲା। ତାପରେ ଶୁଭିଲା କୃଷ୍ଣ ବଳରାମଙ୍କର ଜୟ। ଠେକୁଆ ଛୁଆ ଏସବୁ ଦେଖି ଦ୍ୱାର ପଟୁ କୃଷ୍ଣ ଓ ବଳରାମ ମୁକୁଟ ପିନ୍ଧି ଗଳାରେ ଫୁଲ ହାର ପକାଇ ଆସୁଥାନ୍ତି। ସେତିକି ବେଳେ ପାଗଳ ହାତୀ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଧାଇଁ ଆସିଲା। କୃଷ୍ଣ କ'ଣ କଲେ ନା ତାଙ୍କର ଶୁଣ୍ଡକୁ ଧରି ବୁଲାଇ ଫୋପାଡ଼ି ଦେଲେ। ତାପରେ ଚାଳୁ ନାମସ୍ତିକ ମଲ୍ଲଯୁଦ୍ଧ କରିବା ପାଇଁ ଆସିଲେ। ଘମାଘୋଟ ଯୁଦ୍ଧ ହେଲା। ତାପରେ କୃଷ୍ଣ ଅସୁରମାନଙ୍କୁ ମାରିଦେଲେ। କଂସ ଏସବୁ ଦେଖି ମଞ୍ଚ ଉପରୁ ତଳେ ପଡ଼ିଗଲା। ଆଉ ତାପରେ ସମସ୍ତେ କେତେ ରକମ ମିଠା ଖାଇ ଠେକୁଆ କେତେ ରକମ ମିଠା ଖାଇ ମା ସହିତ ଘରକୁ ଫେରିଲା। ଠିକ୍।